ମସ୍ତି କୁସ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଏପିସୋଡ଼ରେ। ଆଜିର ଏହି ଭିଡ଼ିଓ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 2 ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ। ଏଭଳି ସ୍ଥିତିରେ ସରକାର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ କିଭଳି ମାଗଣା ପାଠ୍ୟପୁସ୍ତକ ପାଇବେ ତାହା ନେଇ ସମସ୍ୟା ଦେଖାଯାଇଛି। ଏଥିପ୍ରତି ଧ୍ୟାନ ଦେଇ ସରକାର ଛୁଟି ସମୟରେ ପିଲାଙ୍କ ଘରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 15 ତାରିଖରେ ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟିରେ ପାଠ୍ୟପୁସ୍ତକ ପହଞ୍ଚି ସାରିଛି। ଲକଡାଉନ୍ ଉଠିବା କ୍ଷଣି ଶିକ୍ଷକମାନେ ସାମାଜିକ ଦୂରତ୍ୱ ରଖି ପିଲାଙ୍କ ଘରେ ପାଠ୍ୟପୁସ୍ତକ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ଛୁଟି ସମୟରେ ପିଲାମାନେ ଘରେ ପଢ଼ିପାରିବେ। ଅନ୍ୟପକ୍ଷରେ ମାଟ୍ରିକର ମୂଲ୍ୟାୟନ ଓ ପ୍ଲସ୍ ଟୁର ପରୀକ୍ଷା ଶେଷ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଆଜିର ଏହି ଭିଡ଼ିଓରେ ଏତିକି। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।